ଅଧିକାରଟା ଦେବା ପାଇଁ ଆଜି ଏ ଜଙ୍ଗଲ ଜମି ଯୋଜନା କରୁଛନ୍ତି। ତେଣୁକରି ଆମେ ସରକାରକୁ ଅଶେଷ ଧନ୍ୟବାଦ ଦେବା। ଯେହେତୁ ଆମେ କିଏ ଆମେ ଏ ଜଲତାରର ଗୋଟେ ଗୁଣବାଣୀ ଅଞ୍ଚଳର ବା କଳାର ଗୁଣବାଣୀ ଅଞ୍ଚଳର କିନ୍ତୁ ସରକାରର ଯୋଜନା ମାଧ୍ୟମେ ଆଜି ଓଡ଼ିଶାରେ ଏଇଟା ତ ଖାଲି ଆମର ପଟ୍ଟାଟା ବା ଜଙ୍ଗଲ ଜମି ଶିରୋନାମାଟା ଏଇଠି ରହିଯିବ ନାହିଁ। ଏଇଟା ଏଇଠୁ ଯିବ ଜିଲ୍ଲାକୁ, ଜିଲ୍ଲାରୁ ଯିବ ଭୁବନେଶ୍ୱର, ଭୁବନେଶ୍ୱରରୁ ଡାଇରେକ୍ଟ ଦିଲ୍ଲୀକି ଯିବ। ଏଇଟା କେନ୍ଦ୍ର ସରକାରଙ୍କର ଏଇଟା ଯୋଜନାଟା ହେଉଛି ଏଇଟା କେନ୍ଦ୍ର ସରକାରଙ୍କର। ଆପଣମାନେ ଏଇଠି ପଟ୍ଟା ପାଇଲା ପରେ ନାଁଟା କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ରହିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁକରି ଏବେ ଯୋଜନା ସରକାରଙ୍କର ଗୋଟେ ବଡ଼ ଯୋଜନା, ଏଇଟା ସାଧାରଣ ଯୋଜନା ନାହିଁ। ଆପଣ ପଟ୍ଟା ପାଇବାଟା ଏତେ ସାଧାରଣ ବିଷୟ ନାହିଁ। କେତେ ବର୍ଷ ହେଲା ଚାଷ କରୁନଥିଲେ, ତମ ନାଁରେ କିଛି ଗୋଟେ କାଗଜପତ୍ର ବି ନଥିଲା, ଥିଲା କି? କିନ୍ତୁ ଆଜି ସରକାରଙ୍କ ଦୟାରୁ ଆଜି ସୁନ୍ଦର ଜିନିଷଟା ଯେଉଁଟାକି ମୋର ବୋଲିବା ଜିନିଷ ଗୋଟେ ଏବେ ଆମେ ପାଇବା। ଏବେ ତେଣୁକରି ଏହି ଯୋଜନା ମାଧ୍ୟମରେ ସରକାର ବିଭିନ୍ନ ପ୍ରକାର ମାନେ ଡେଭଲପମେଣ୍ଟ ସ୍କିମ୍ ରଖିଛନ୍ତି। ଏଇଟା ଆମର କଲେକ୍ଟରଙ୍କର ଜରିଆରୁ ଆମେ ଶିରୋନାମା ପାଇଲା ପରେ ତହସିଲ ଭବିଷ୍ୟତରେ ଆମର ସୁସ୍ଥ କଲେକ୍ସନ ପାଇଁ ତହସିଲଦାରଙ୍କ ପଟ୍ଟା ମଧ୍ୟ ଆପଣମାନଙ୍କୁ ପଠାଇ ଦିଆଯିବ। ବୁଝୁଛନ୍ତି ଭାଇମାନେ? ତହସିଲଦାର ପଠାଇକି ଆପଣମାନେ ପାଇବେ। ଏବଂ ଗଭର୍ଣ୍ଣମେଣ୍ଟଙ୍କର ପ୍ରଥମ 1 ନମ୍ବରରେ ରହିବ ଆପଣଙ୍କ ମାନେ ଗଭର୍ଣ୍ଣମେଣ୍ଟର ପ୍ରଥମ ଯୋଜନା ହେଉଛି ସରପଞ୍ଚ ଆଜ୍ଞାଙ୍କ ମାଧ୍ୟମରେ ବା ଆମର ଜିଲ୍ଲା ପରିଷଦଙ୍କ ମାଧ୍ୟମରେ ଆପଣମାନେ ଇନ୍ଦିରା ଆବାସଟା ପାଇବେ। ବୁଝିପାରୁଛ ନା ନାହିଁ? ଯେହେତୁ ଜମିନ ଭୂମିହୀନ ହିସାବରେ ଇନ୍ଦିରା ଆବାସ 1 ନମ୍ବରରେ ମିଳିବ। ଦ୍ୱିତୀୟ କଥା, ଆପଣଙ୍କର ଏ ଜମିର ଡେଭଲପମେଣ୍ଟ ସ୍କିମ୍ ଆଜି ଜଙ୍ଗଲ ଜମି ପଟ୍ଟା ପାଇଲେ ଏ ଜମି କ'ଣ କେଉଁ ଅବସ୍ଥାରେ ଅଛି ଏହାର ଡେଭଲପମେଣ୍ଟ ସ୍କିମ୍ ପାଇଁ ବି ସରକାର ବିଭିନ୍ନ ପ୍ରକାର ଯୋଜନା ରଖିଛନ୍ତି। ସେ ମାଧ୍ୟମରେ ବି ଆପଣମାନେ ପଇସା ପାଇବେ। ତେଣୁକରି ମୁଁ ବିଶେଷ କିଛି କହିବାର ନାହିଁ, ଆପଣମାନେ ଜାଣିଛନ୍ତି ବା ଜାଣିବାକୁ ବି ଚେଷ୍ଟା କରନ୍ତୁ। ଏଥିପାଇଁ ଆମର ମାନେ ୱେଲଫେୟାର ଡିପାର୍ଟମେଣ୍ଟରେ ଡବ୍ଲ୍ୟୁ ସାର୍ ଅଛନ୍ତି, ଏଡିଡବ୍ଲ୍ୟୁ ସାର୍ ଅଛନ୍ତି ଏବଂ ଆମର ପିଏ ମ୍ୟାଡ଼ାମ୍ ଅଛନ୍ତି। ସମସ୍ତ ସ୍କିମ୍ ଆପଣମାନଙ୍କୁ ସରକାର ତରଫରୁ ଯାହା ଯାହା ପାଇବା କଥା ସମସ୍ତ ସ୍କିମ୍ ଆପଣମାନଙ୍କୁ ଜଣାଇଦେବୁ। ତେଣୁକରି ବର୍ତ୍ତମାନ ସରକାର ଆଗରୁ କ'ଣ ହେଉଥିଲା ବୋଲେ ମନେକର ଜଙ୍ଗଲ ଜମି ଡେଭଲପମେଣ୍ଟ ସ୍କିମ୍ରେ ଯାହା ପଇସା ବ୍ଲକରେ କ'ଣ କରୁଥିଲେ ଅନ୍ୟ ସ୍କିମ୍ରେ ଖର୍ଚ୍ଚ କରିଦେଉଥିଲେ। କିନ୍ତୁ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ଜାଣିଦେଲେ ଯେଉଁ ଡିପାର୍ଟମେଣ୍ଟ ବା ଯେଉଁ ସ୍କିମ୍ ଆସିଛି ସେ ସ୍କିମ୍ ସେଇ ବାବଦରେ ହିଁ ଖର୍ଚ୍ଚ ହେବ, ଆଉ ଅନ୍ୟ ବାବଦରେ ଖର୍ଚ୍ଚ ହେଇପାରିବନି। ତେଣୁକରି ଏ ଜଙ୍ଗଲ ଜମି ଡେଭଲପମେଣ୍ଟ ସ୍କିମ୍ରେ ଯେତେ ଟଙ୍କା ଆସିବ ଆପଣମାନେ ଯେଉଁମାନେ ଟଙ୍କା ପାଇଛନ୍ତି ବା ଶିରୋନାମା ପାଇଛନ୍ତି ସେଇ ସ୍କିମ୍ରେ ହିଁ ଖର୍ଚ୍ଚ ହେବ। ତେଣୁକରି ଟଙ୍କା ଏପଟ ସେପଟ ହେବାର ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତେଣୁକରି ଯାହା ଆପଣମାନେ ସୁବିଧା ପାଇବେ ସମସ୍ତ ବିଷୟ ସରପଞ୍ଚମାନଙ୍କ ମାଧ୍ୟମରେ ସରକାର ଆପଣମାନଙ୍କୁ ଜଣାଇଦେବେ। ମନେକର ରାମ ସବୁର ଇନ୍ଦିରା ଆବାସ ଆଇଲା କି ତା ଡେଭଲପମେଣ୍ଟ ସ୍କିମ୍ ଆଇଲା, ଡାଇରେକ୍ଟ ତ ଭିଡ଼ିଓକୁ ତହସିଲଦାର ଆପଣମାନଙ୍କୁ ଦେବେ ନାହିଁ ନା, ସରପଞ୍ଚଙ୍କ ମାଧ୍ୟମରେ ତୁମକୁ ସେସବୁ ମାନେ କାର୍ଯ୍ୟକ୍ରମ ବା ଗଠନର କାର୍ଯ୍ୟକ୍ରମ ବା ଡେଭଲପମେଣ୍ଟର କାର୍ଯ୍ୟକ୍ରମ ଆପଣମାନଙ୍କୁ ଜଣାଇଦେବେ। ଗୋଟିଏ ଜିନିଷ ହେଲା ଜଙ୍ଗଲ ଜମିର ମୁଖ୍ୟ ପାୱାର ହେଉଛି ସରପଞ୍ଚ। କାହିଁକି ଏବେ ଆପଣମାନଙ୍କର ପିଲାର ସାର୍ଟିଫିକେଟ୍ ନହେଲେ ଜାତି ସାର୍ଟିଫିକେଟ୍ ଅନ୍ୟ ପ୍ରମାଣପତ୍ର ପାଇବା ତହସିଲଦାରମାନଙ୍କୁ ମାନେ ଆପ୍ଲାଏ କରୁଛ, ତହସିଲଦାର ଆପଣମାନଙ୍କୁ ପଠା ଦେଉଛି। କିନ୍ତୁ ଜଙ୍ଗଲ ଜମି ଗୋଟେ ମାନେ କାର୍ଯ୍ୟକ୍ରମରେ ତହସିଲଦାର ମାନେ ହିଁ ତୁମର ଜାତି ସାର୍ଟିଫିକେଟ୍ ଦେବେ। ତୁମେ ତୁମର ଜାତି କ'ଣ, ତୁମେ କେଉଁ ଗ୍ରାମର ଗ୍ରାମ ବାସିନ୍ଦା ପ୍ରମାଣପତ୍ର ଓ ସେ ଜାତି ପ୍ରମାଣପତ୍ର ସରପଞ୍ଚ ଆଜ୍ଞାଙ୍କ ଜରିଆରେ ହିଁ ଆପଣମାନେ ପାଇବେ। ତେଣୁକରି ସେଇଟା ମୋଷ୍ଟ ପାୱାରଫୁଲ୍ ଯାହାକୁ କୁହାଯାଏ ମାଜିଷ୍ଟ୍ରେଟ୍ ପାୱାରଫୁଲ୍ ଏ ଗୋଟେ ଜିନିଷ ସରକାର ସରପଞ୍ଚଙ୍କୁ ପ୍ରଦାନ କରୁଛନ୍ତି। ତେଣୁକରି ଯାହା ବର୍ତ୍ତମାନ ତ ଏଇଟା ଆପଣମାନଙ୍କର ସରିଲା, ନୂଆ କାମ ଯାହା କରିବାର ଅଛି ତାଙ୍କର ମାଧ୍ୟମରେ ହିଁ ଆପଣ ଆପ୍ଲାଏ କଲେ ଆପଣମାନେ ଆଉଥରେ ସର୍ଭେ କରି ଆପଣମାନଙ୍କୁ ଆଉଥରେ ଏସବୁର କାର୍ଯ୍ୟକ୍ରମ ଆପଣମାନଙ୍କୁ ସାମିଲ କରିବେ। ବୁଝିପାରୁଛନ୍ତି ନା ନାହିଁ? ତେଣୁକରି ସମସ୍ତେ ଯେପରି 5ଟା ଆଙ୍ଗୁଠି ମୁଠା କଲେ ହିଁ ମୁଠା ରହୁଛି। ଆପଣମାନେ ଭାବିବେ ନାହିଁ ଯେ ମୁଁ ଜଣେ ଅଛି ସବୁ କରିଦେବି, କିଛି କରିପାରିବି। ବୁଝିପାରୁଛନ୍ତି ନା ନାହିଁ? ମୁଁ ବିଶେଷ ଧନ୍ୟବାଦ ଦେବି ପାତିଲି ଟହଳାର ସବୁ ପଟ୍ଟା ଯେତିକି ଆମେ ପଟ୍ଟା ବାଣ୍ଟୁଛୁ ଆମେ ବେଶୀ ଦାୟିତ୍ୱ ନେଇଥିଲେ ଆମର ଗୀତ ଭାଇ। ସବୁବେଳେ ଫୋନ୍ କରି ଆଜ୍ଞା ଅମୁକଟା ରହିଗଲା, ଆଜ୍ଞା ଆମର ପାତିଲି ରହିଗଲା, ଟହଳା ରହିଗଲା, ଆଜ୍ଞା ବୋଲିବ। ତାଙ୍କର କିଛି ହେଲେ ନଥିବ, ମାତ୍ର ଲୋକମାନଙ୍କ ପାଇଁ ସେ ବହୁତ ସାହାଯ୍ୟ କରୁଛନ୍ତି। ସେଇଠି ଏଇଠି ମଧ୍ୟ ମୁଁ ପ୍ରାୟ ଦେଖିଛି ଆମର ପୂର୍ଣ୍ଣ ଭାଇ, ସେ ମଧ୍ୟ ବେଶୀ ଆପଣମାନେ
एरिया मान एरिया लोक बहुत करते तो अवदान तो रही आमर ये गौतार एरिया सरपंच आज्ञा मध्यम बुझे कि ना आगुरी सरपंच पुराणा सरपंच ये थे मध्यम चढ़ा पार्टी बहुत पटा आम देचु तो गाँव में पाखे आम मीटिंग दिखाई मैडम आसती मैडम प्रथम योजना ये आपण मैंने